11:30 ସମୟରେ ପ୍ରଚଣ୍ଡ ଭାବରେ ଶବ୍ଦ ଦୁଇଥର ହେଲା। ଆମେ ଘର ଫର ସବୁ ଥରି ଉଠିଲା। ଆମେ ବାହାରକୁ ବାହାରିକି ଦେଖିଲୁ ଆକାଶରେ ଦୁଇଟା ଜେଟ୍ ମଧ୍ୟ ଯାଉଥିଲା। ତାପରେ ଶବ୍ଦ ଦୁଇଟା ଆସିଲା ସେପଟୁ କେଉଁଠୁ ଆମେ ଆଉ ଜାଣିନୁ, କିନ୍ତୁ ବହୁତ ଭୟଙ୍କର ଶବ୍ଦ ହେଲା ଯାହାକି ସମସ୍ତେ ଥରି ଉଠିଲେ। ତାପରେ ଅନୁଭୂତି କ'ଣ ହେଲା, ଆପଣ ଯେତେବେଳେ ଥରି ଉଠିଲା ତାପରେ କ'ଣ କଲେ? ତାପରେ ଆମେ ଆସିକି ଦେଖିଲୁ ଯେ କିଛି କୌଣସିରେ କିଛି ସନ୍ଧାନ ପାଇଲୁ ନାହିଁ, କିନ୍ତୁ ବହୁତ ଭୟଙ୍କର ଶବ୍ଦ ଥିଲା। ତାହେଲେ ଭିତରେ ଜଣେ ନାସ୍ତା କରୁଥିଲି, ଭୟଙ୍କର ବହୁତ ଜୋର ଶବ୍ଦ ହେଲା। ଶବ୍ଦ ହେବାରୁ ସବୁ ଯେତେ ଥିଲେ ଲୋକ ସେଠି ନାସ୍ତା କରୁଥିଲେ, ଜଳଖିଆ କରୁଥିଲେ, ସବୁ ବାହାରକୁ ପଳେଇ ଆସି ଉପରକୁ ଆଣିଲେ ଉପରେ ଦୁଇଟା ଧୂଆଁ ଗଲା ଭଳିଆ ଲାଗିଲା, କିନ୍ତୁ କ'ଣ କିଛି ଜଣାପଡ଼ିଲା। ସାଢ଼େ 11:30 ସମୟରେ ପ୍ରଚଣ୍ଡ ଭାବରେ ଶବ୍ଦ ଦୁଇଥର ହେଲା। ଆମେ ଘର ଫର ସବୁ ଥରି ଉଠିଲା। ଆମେ ବାହାରକୁ ବାହାରିକି ଦେଖିଲୁ ଆକାଶରେ ଦୁଇଟା ଜେଟ୍ ମଧ୍ୟ ଯାଉଥିଲା। ତାପରେ ଶବ୍ଦ ଦୁଇଟା ଆସିଲା ସେପଟୁ କେଉଁଠୁ ଆମେ ଆଉ ଜାଣିନୁ, କିନ୍ତୁ ବହୁତ ଭୟଙ୍କର ଶବ୍ଦ ହେଲା ଯାହାକି ସମସ୍ତେ ଥରି ଉଠିଲେ। ତାପରେ ଅନୁଭୂତି କ'ଣ ହେଲା, ଆପଣ ଯେତେବେଳେ ଥରି ଉଠିଲା ତାପରେ କ'ଣ କଲେ? ତାପରେ ଆମେ ଆସିକି ଦେଖିଲୁ ଯେ କିଛି କୌଣସିରେ କିଛି ସନ୍ଧାନ ପାଇଲୁ ନାହିଁ, କିନ୍ତୁ ବହୁତ ଭୟଙ୍କର ଶବ୍ଦ ଥିଲା। ତାହେଲେ ଭିତରେ ଜଣେ ନାସ୍ତା କରୁଥିଲି, ଭୟଙ୍କର ବହୁତ ଜୋର ଶବ୍ଦ ହେଲା। ଶବ୍ଦ ହେବାରୁ ସବୁ ଯେତେ ଥିଲେ ଲୋକ ସେଠି ନାସ୍ତା କରୁଥିଲେ, ଜଳଖିଆ କରୁଥିଲେ, ସବୁ ବାହାରକୁ ପଳେଇ ଆସି ଉପରକୁ ଆଣିଲେ ଉପରେ ଦୁଇଟା ଧୂଆଁ ଗଲା ଭଳିଆ ଲାଗିଲା, କିନ୍ତୁ କ'ଣ କିଛି ଜଣାପଡ଼ିଲା।